ସରିଲା ବାହୁଡ଼ା ଯାତ୍ରା। ଆଜି ଶ୍ରୀବିଗ୍ରହଙ୍କ ସୁନାବେଶ, ମହଣ ମହଣ ସୁନାରେ ସଜ୍ଜିତ ହେବେ ମହାବାହୁ। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥି ରଥାରୂଢ଼, ଶ୍ରୀଜୀଉଙ୍କର ବଡ଼ଚଢ ବେଶ ତଥା ସୁନାବେଶ। ଅପରାହ୍ନ ତିନିଟା ସୁଦ୍ଧା ସରିବ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ, ପରେ ମୈଲମ ଏବଂ ମେକଅପ୍ ସର୍ବାଙ୍ଗ ହୋଇ ବେଶ ଆରମ୍ଭ ହୋଇଯିବ। ଅପରାହ୍ନ ଚାରିଟା ସମୟରେ ଠାକୁରଙ୍କର ଏ ଦୁର୍ଲଭ ବେଶ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ଧାର୍ଯ୍ୟ କରାଯାଇଛି। ରଥ ଉପରେ ସୁନାବେଶରେ ଠାକୁରେ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ଲାଗିବେ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଠାକୁରଙ୍କର କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଦଶହରାରେ ସୁନାବେଶ ହୋଇଥାଏ। ଏହାକୁ ସମସ୍ତେ ଦେଖିପାରୁନଥିବା ବେଳେ ରଥ ଉପରେ ଠାକୁରଙ୍କର ସୁନାବେଶ ଦେଖି ବିଶ୍ୱବାସୀ ଅସରନ୍ତି ଆନନ୍ଦ ଲାଭ କରିବେ। ଚଳିତ ବର୍ଷ କରୋନା ସଙ୍କଟ ଯୋଗୁଁ ଭକ୍ତମାନେ ଟେଲିଭିଜନ ମାଧ୍ୟମରେ ହିଁ ଠାକୁରଙ୍କର ସୁନାବେଶ ଦର୍ଶନ କରିବେ। ସେପଟେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁନାବେଶ ନୀତି ଅନୁଷ୍ଠିତ ହେବ। ସୁନାବେଶ ପାଇଁ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଏବଂ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରେ 144 ଧାରା ଜାରି ହୋଇଛି। 24 ତାରିଖ ଅର୍ଥାତ୍ ନୀଳାଦ୍ରି ବିଜେ ପରଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚାରିପାଖରେ ଏହି ନିୟମ ବଳବତ୍ତର ରହିବ। ଅର୍ଗସରେ ସୁନାବେଶ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ସୁନା ଜିତନ୍ତୁ। ତେବେ ଆଜି ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଅର୍ଗସ ଟିଭିରେ ବିଶ୍ୱ ନିୟନ୍ତାଙ୍କ ସୁନାବେଶର ସିଧା ପ୍ରସାରଣ ଅପରାହ୍ନ 2ଟାରୁ ଆରମ୍ଭ ହୋଇଯିବ। ତେବେ ପ୍ରତି ଅଧଘଣ୍ଟାରେ ସୁନାବେଶ ସମ୍ପର୍କିତ ପ୍ରଶ୍ନ ପଚରାଯିବ ଏବଂ ସଠିକ୍ ଉତ୍ତରଦାତାଙ୍କୁ ମିଳିବ ଗୋଲ୍ଡ ଉପହାର। ବାବଦରେ ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଆଜି ଏକ ମହାନ ଦିନ, ଆଜି ଏକ ପବିତ୍ର ଦିନ ବୋଲି କହିବା ସାଧାରଣତଃ ପ୍ରଭୁଙ୍କର ଯେଉଁ ସୁନାବେଶ ଅନୁଷ୍ଠିତ ହୋଇଥାଏ ମନ୍ଦିର ଭିତରେ, ପ୍ରତିଟି ଭକ୍ତ ତାହା ଦେଖିବାର ସୁଯୋଗ ବା ଲାଭ ପାଇପାରିନଥାନ୍ତି। ତ ମହାପ୍ରଭୁଙ୍କ ଲୀଳା ହିସାବରେ ରଥରେ ହିଁ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଆଜି ଟେଲିଭିଜନ ମାଧ୍ୟମରେ ଅଗଣିତ ଭକ୍ତ ମହାପ୍ରଭୁଙ୍କ ସୁନାବେଶ ଦେଖିପାରିବେ। ନିଶ୍ଚିତ ଭାବରେ ସ୍ମୃତିଲଗ୍ନ, ଆପଣ ଜାଣିଛନ୍ତି ଆଜି ବଡ଼ ପବିତ୍ର ଦିନ, ଆଜି ମହାପ୍ରଭୁଙ୍କର ସୁନାବେଶ ବା ବଡ଼ ଚଢ଼ାଉ ବେଶ। ନିଶ୍ଚିତ ଭାବରେ ଗତକାଲି ମହାପ୍ରଭୁ ଆଡ଼ପ ମଣ୍ଡପରୁ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାରକୁ, ଏବଂ ଶ୍ରୀମନ୍ଦିର ସିଂହଦ୍ୱାରରେ ରଥତ୍ରୟ ଦଣ୍ଡାୟମାନ ରହିଛନ୍ତି। ଆମେ ପ୍ରଥମେ ଆମର ଅଗଣିତ ଦର୍ଶକମାନଙ୍କୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବାକୁ ଚାହିଁବୁ, ଯେହେତୁ ସିଧାସଳଖ ଦୃଶ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସକାଳୁ ସକାଳୁ ମଙ୍ଗଳ ଆଳତୀ ଶେଷ ହୋଇଯାଇଛି ଏବଂ ଅବକାଶ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଅନନ୍ୟ ଦୃଶ୍ୟକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଉପଭୋଗ କରିବେ, ନିଶ୍ଚିତ ଭାବରେ କୃତାର୍ଥ ଅର୍ଜନ କରିବେ। ସ୍ମୃତିଲଗ୍ନ, ଯେଉଁ ପରମ୍ପରା ରହିଛି, ଯେଉଁ ବିଶ୍ୱାସ ରହିଛି, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିବା ସହିତ ପୁନର୍ଜନ୍ମ ହୁଏ ନାହିଁ। ସେହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି ଆଜି ହେଉଛି ପବିତ୍ର ସୁନାବେଶ ବା ବଡ଼ ତଡ଼ାବେଶ। ଆଜି ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେବେ ଏବଂ ଆମେ କହିପାରିବା ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହେବ, ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଭଣ୍ଡାର ଘରୁ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆସିବ। ସେ ଶ୍ରୀପୟର ହେଉ, କିରୀଟି ହେଉ, ଶ୍ରୀଭୁଜ ହେଉ, ମହାପ୍ରଭୁଙ୍କର ଘାଗେଡ଼ା ମାଳି ହେଉ ଏବଂ ଚନ୍ଦ୍ରିକା ହେଉ, ଏ ତମାମ ଜିନିଷ ସବୁ ଆସିବ ଭଣ୍ଡାର ଘରୁ ଏବଂ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଆଜି ସୁସଜ୍ଜିତ କରିବେ ସୁନା ଅଳଙ୍କାରରେ। ନିଶ୍ଚିତ ଭାବରେ ଗୋଟେ ପରିବେଶ ତ ଅନନ୍ୟ ରହିଥିବ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ସମୟସୀମା ଧାର୍ଯ୍ୟ କରାଯାଇଛି 4:30-5:30 ମଧ୍ୟରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ନୀତି ଅନୁଷ୍ଠିତ ହେବ ଏବଂ ଯେତେବେଳେ ସନ୍ଧ୍ୟାଧୂପ ଶେଷ ହେବ, ସନ୍ଧ୍ୟାଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ଏହି ସୁନାବେଶକୁ କଢ଼ାଯିବ, ଅର୍ଥାତ୍ ସୁନାବେଶକୁ ଓଲାଗି କରାଯିବ। ତ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି, ଯେହେତୁ ଭକ୍ତ ଶ୍ରଦ୍ଧାଳୁ ନାହାନ୍ତି, କେବଳ ସେବାୟତମାନେ ହିଁ ତମାମ ନୀତିକାନ୍ତି କରୁଛନ୍ତି। ସେଇଥିପାଇଁ ସୁଚାରୁ ରୂପେ କିଭଳି ଭାବେ ସୁନାବେଶର ତମାମ ନୀତିକାନ୍ତି ସରିବ ତା ନେଇ ମଧ୍ୟ ପ୍ରଶାସନ ସେବାୟତମାନଙ୍କ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରିଛି। ଆପଣ ଜାଣିଛନ୍ତି ସ୍ମୃତିଲଗ୍ନା, ବର୍ଷକୁ ଶ୍ରୀମନ୍ଦିରରେ 5ଟି ସୁନାବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ଭିତରେ 4ଟି ସୁନାବେଶ ଅନୁଷ୍ଠିତ ହୋଇଥିବା ବେଳେ ରଥ ଉପରେ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କର ଗୋଟିଏ ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀମନ୍ଦିର ଭିତରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟିଏ ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ, ବିଜୟା ଦଶମୀରେ ଗୋଟିଏ ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ, ପୌଷ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁଙ୍କ ରାଜାଧିରାଜ ବେଶରେ ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଏଇ ଗୋଟିଏ ଦିନ ପବିତ୍ର, ଆଜି ଯେଉଁ ପବିତ୍ର ଦିନରେ ବଡ଼ ତାଡ଼ଉ ବେଶରେ ଆଜି ମହାପ୍ରଭୁ ରାଜାଧିରାଜ ବେଶରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ପରୋକ୍ଷ ଭାବରେ ଦର୍ଶନ ଦେବେ, ତ ନିହାତି ଭାବରେ ସବୁକିଛି ପ୍ରସ୍ତୁତ ହୋଇଯାଇଛି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ସୁନାବେଶର ନୀତିକାନ୍ତି କିଭଳି ଭାବରେ ସୁଚାରୁ ଭାବେ ସମ୍ପାଦିତ କରାଯିବ। ଆଜି ସେଥିପାଇଁ ମଧ୍ୟ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ
କାରଣ ଆପଣ ଜାଣିଛନ୍ତି ଭଣ୍ଡାର ଘରୁ ଯେତେବେଳେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଆସିବେ ତାକୁ କିଭଳି ଭାବେ ସୁରକ୍ଷିତ ଭାବରେ ଅଣାଯାଇପାରିବ ଏବଂ କହିପାରିବା ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ 144 ଧାରା ଜାରି କରାଯାଇଛି, କର୍ଫ୍ୟୁ ଜାରି କରାଯାଇଛି। ନୀଳାଦ୍ରି ବିଜେ ପରଦିନ ଅର୍ଥାତ 24 ସକାଳ 6 ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ତ ମୋଟାମୋଟି ଭାବରେ ପରିବେଶ ବେଶ ଆଧ୍ୟାତ୍ମିକ ରହିଛି, ଜଗନ୍ନାଥମୟ ରହିଛି। ନିହାତି ଭାବରେ ଆମେ କହିପାରିବା ଆଜି ସିନା ସ୍ମୃତିଲଗ୍ନ ଭକ୍ତ ନାହାନ୍ତି, କିନ୍ତୁ ଭକ୍ତଙ୍କ ବିନା ସବୁକିଛି ଅଧୁରା ରହିଛି। କିନ୍ତୁ ମହାପ୍ରଭୁଙ୍କର ତମାମ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ଆପଣ ଦେଖିଲେ ପବିତ୍ର ରଥଯାତ୍ରା ଠାରୁ ଆରମ୍ଭ କରି ଗତକାଲି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ କିଭଳି ଭାବରେ ସେବାୟତମାନେ ଅତ୍ୟନ୍ତ ନିଷ୍ଠାରେ ମହାପ୍ରଭୁଙ୍କ ତମାମ ନୀତିକାନ୍ତି ସମ୍ପନ୍ନ କଲେ। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ତ ନିହାତି ଭାବରେ ଆଜି 4:30 ମଧ୍ୟରେ ଅପରାହ୍ନ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇ ରଥ ଉପରେ ଦର୍ଶନ ଦେବେ। ମହାପ୍ରଭୁଙ୍କର ଏହି ଅନନ୍ୟ ଦୃଶ୍ୟକୁ ଉପଭୋଗ କରିବାକୁ ଆଜି ଭକ୍ତ ନାହାନ୍ତି, କିନ୍ତୁ ସେବାୟତମାନେ ଅତ୍ୟନ୍ତ ନିଷ୍ଠାର ସହିତ ମହାପ୍ରଭୁଙ୍କର ଏହି କାର୍ଯ୍ୟ ସମ୍ପାଦିତ କରିବେ। ତ ମୋଟାମୋଟି ଭାବରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଶେଷ ହୋଇଛି, ଅବକାଶ ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି। ଅବକାଶ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ମୈଲମ ହେବ, ସକାଳ ଧୂପ ହେବ। ସକାଳ ଧୂପରେ ଆପଣ ଜାଣିଛନ୍ତି ରଥାରୂଢ଼ ଚତୁର୍ଥ ବିଗ୍ରହଙ୍କୁ ସକାଳ ଧୂପରେ ସ୍ମୃତିଲଗ୍ନ ଶୁଖିଲା ଭୋଗ ଲାଗି କରାଯାଇଥାଏ। ଖଇକରା ଭୋଗ ହେଉ, ବିଭିନ୍ନ ଫଳମୂଳ କହିପାରିବା ଖୁଆମଣ୍ଡା ମଧ୍ୟ ଲାଗି କରାଯାଇଥାଏ। ତ ନିଶ୍ଚିତ ଭାବରେ ଏ ପରିବେଶ ମଧ୍ୟ ଅତ୍ୟନ୍ତ ଅନନ୍ୟ ରହିଛି। କେବଳ ସେବାୟତମାନେ ହିଁ ମହାପ୍ରଭୁଙ୍କ ତମାମ ନୀତିକାନ୍ତି କରୁଛନ୍ତି, କିନ୍ତୁ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ମହାପ୍ରଭୁ ଯେହେତୁ ଭକ୍ତ ନାହାନ୍ତି, ମହାପ୍ରଭୁଙ୍କ ଶ୍ରୀମୁଖ ମଧ୍ୟ ସ୍ମୃତିଲଗ୍ନ ମଳିନ ପଡ଼ିଯାଇଛି, କିନ୍ତୁ ପରିସ୍ଥିତି ହିଁ ସେୟା ଉପୁଜିଛି। କରୋନା ମହାମାରୀର ଭୟ ରହିଛି ଏବଂ ସମସ୍ତଙ୍କର ଆଶା ରହିଛି ଆସନ୍ତା ବର୍ଷ ଯଦି ସ୍ଥିତି ସ୍ୱାଭାବିକ ହେବ ପୁନର୍ବାର ମହାପ୍ରଭୁ ଭକ୍ତମାନଙ୍କ ସହିତ ରଥଯାତ୍ରାରେ ସାମିଲ ହେବେ। ଏବଂ ଏହି ଦୁର୍ଲଭ ସୁନାବେଶକୁ ଦେଖିବାକୁ ସ୍ମୃତିଲଗ୍ନ ଆପଣ ଜାଣିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ, ଦେଶ ତଥା ଦେଶ ବାହାରୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକ ତୀର୍ଥଯାତ୍ରୀମାନଙ୍କର ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ, କିନ୍ତୁ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଯେହେତୁ ଅନୁଷ୍ଠିତ ହେଉଛି, ଭକ୍ତଙ୍କର ଅଭାବ ରହିଛି, ଭକ୍ତ ବିହୀନ ରଥଯାତ୍ରା ହେଉଛି। ସେଥିପାଇଁ ସମସ୍ତଙ୍କ ମନରେ ସେ ଆବେଗ ରହିଛି କିଭଳି ଭାବରେ ମହାପ୍ରଭୁଙ୍କୁ ଗଣମାଧ୍ୟମ ଜରିଆରେ ଦର୍ଶନ କରିପାରିବେ। ଏବଂ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଯେତେ ରଥ ଉପରେ ମହାପ୍ରଭୁ ଯେତେବେଳେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ, କ'ଣ ସେବାୟତମାନେ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ସମ୍ମୁଖରେ ରହିବେ ନାହିଁ, ଘରେ ବସିକି ଭକ୍ତ ଶ୍ରଦ୍ଧାଳୁମାନେ ସ୍ପଷ୍ଟ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ବାରମ୍ବାର ସେବାୟତମାନଙ୍କୁ ଅନୁରୋଧ କରାଯାଇଛି। ଏବଂ ସେବାୟତମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେତେବେଳେ ମହାପ୍ରଭୁଙ୍କର ସୁନାବେଶରେ ମହାପ୍ରଭୁ ସୁସଜ୍ଜିତ ହେବେ, ସମସ୍ତେ କେହି ବି ସେବାୟତ ମହାପ୍ରଭୁଙ୍କ ସମ୍ମୁଖରେ ରହିବେନି, ଭକ୍ତମାନେ ସ୍ପଷ୍ଟ ଦର୍ଶନ ମଧ୍ୟ ଘରେ ବସି କରିପାରିବେ। ତ ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି, ଯାହା ସମୟ ସୀମା ଧାର୍ଯ୍ୟ କରାଯାଇଛି, ସମୟସୀମା 4 ଅନୱାର୍ଡସ୍। ଏବଂ ସେ ସମୟରେ ଭକ୍ତମାନେ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ସୁନାବେଶ ଦେଖିପାରିବେ, କିନ୍ତୁ ଶାନ୍ତି ଶୃଙ୍ଖଳାକୁ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି, ଯାହା ଆଲୋକ ଆଶୁତୋଷ କହୁଥିଲେ ଯେ ଟିକିଏ ବି ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ଅପଡେଟ୍ ପାଇଁ।